তাহলে আমি পূর্ব ক্লাসে ম্যাথমেটিকসর বাস্তব সংখ্যা চ্যাপ্টর কমপ্লিট করলে তাহলে এবে আমি মেঞ্চুশন স্টার্ট কলে যে মেঞ্চুলেশন আমি করা প্রথমে আমি এক্সাম্পল কু কভর করা তাপরে ফাইভ পে রসরসাইজ করা তাহলে দেখবা কোণ রয়েছে আজ সব ইম্পর্ট্যাট কোশ্চেন ତାହେଲେ ଦେଖ ଫାଷ୍ଟ କ୍ୱଶ୍ଚନ କ'ଣ ଅଛି ନା ଗୋଟିଏ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ଅଶୀ ମିଟର ଓ ପ୍ରସ୍ତ ପଇଁଚାଳିଶ ମିଟର ହେଲେ ଏହାର ସମ କ୍ଷେତ୍ରଫଳ ବିଶିଷ୍ଟ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟକର ତାହେଲେ ଏଇ କୋଶ୍ଚିନ୍ ରେ ଆମେ କ'ଣ କ'ଣ ୟୁଜ୍ କରିବା ଏହି କୋଶ୍ଚିନ୍ ରେ ଆମେ ଆୟତ୍ତ କ୍ଷେତ୍ରର କ୍ଷେତ୍ରଫଳ ଫର୍ମୁଲା ଏବଂ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଫର୍ମୁଲାକୁ ୟୁଜ୍ କରିବା ତାହେଲେ ଦେଖ ଆମକୁ ଦେଇଦେଇଛି କ'ଣ ଆମକୁ ଆୟତ କ୍ଷେତ୍ରର ଦୈର୍ଘ୍ୟ ଦେଇଦେଇଛି ଦୈର୍ଘ୍ୟ କେତେ ଦେଇଛି ଆୟତ କ୍ଷେତ୍ରର ଦୈର୍ଘ୍ୟ ଦେଇଛି ଅଶୀ ମିଟର ଦୈର୍ଘ୍ୟ ଦେଇଦେଲା ଅଶୀ ମିଟର ପ୍ରସ୍ତ ଦେଇଛି ପଇଁଚାଳିଶ ମିଟର ଠିକ୍ ଅଛି ତାହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ ତା'ହେଲେ ଆୟତ୍ତ କ୍ଷେତ୍ରର କ୍ଷେତ୍ରଫଳ ହେବ ତା'ହେଲେ ସମସ୍ତେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଫର୍ମୁଲା ପୂର୍ବରୁ ଜାଣିଛ ଅଷ୍ଟମ ଶ୍ରେଣୀରେ ପଢ଼ିଛ ତେଣୁ କମେଣ୍ଟରେ ଶୀଘ୍ର ଶୀଘ୍ର ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ ଏହି ଦୈର୍ଘ୍ୟ ଏବଂ ପ୍ରସ୍ତକୁ ନେଇକି ଶୀଘ୍ର ଶୀଘ୍ର ବାହାର କର ଏବଂ ଜଣା ତାହେଲେ ମୁଁ ମଧ୍ୟ ବାହାର କରୁଛି ତାହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳର ଫର୍ମୁଲା ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ତ ଦୈର୍ଘ୍ୟ ଗୁଣନ ପ୍ରସ୍ତ ତାହେଲେ ଦୈର୍ଘ୍ୟ ହେଉଛି ଅଶୀ ମିଟର ପ୍ରସ୍ତ ହେଉଛି ପଇଁଚାଳିଶ ମିଟର ତାହେଲେ ଅଶୀ ମିଟର ଗୁଣନ ପଇଁଚାଳିଶ ମିଟର କରିଦେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଏଇଠି ଆମର ଦେଖ କେତେ ବାହାରି ପଡ଼ିଲା ନା ଛତିଶଶହ ବର୍ଗ ମିଟର ଆୟତ କ୍ଷେତ୍ରର ବର୍ଗଫଳ ବାହାରିଲା ଛତିଶଶହ ବର୍ଗ ମିଟର ଠିକ୍ ଅଛି ତ ସେ କ'ଣ କହିଛି ନା ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ କହିଛି ସମକ୍ଷେତ୍ରଫଳ ବିଶିଷ୍ଟ ମାନେ କ'ଣ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମଧ୍ୟ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ ତା'ହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ ଛତିଶହ ବର୍ଗ ମିଟର ବା ମିଟର ସ୍କୋୟାର ଯଦି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଛତିଶ ଶହ ମିଟର ସ୍କୋୟାର ତାହେଲେ ବର୍ଗକ୍ଷେତ୍ରର ବାହୁ ଦୈର୍ଘ୍ୟ କେତେ ହେବ ତାହେଲେ ଦେଖ ଆମେ ବର୍ଗକ୍ଷେତ୍ରର ବାହୁ ଦୈର୍ଘ୍ୟରୁ କ୍ଷେତ୍ରଫଳ ବାହାର କରିବା ଜାଣିଛନ୍ତି ତେଣୁ ଏବେ ଆମକୁ ଯଦି କ୍ଷେତ୍ରଫଳ ଜଣା ଅଛି ତାହେଲେ ଆମେ ବାହୁ ଦୈର୍ଘ୍ୟ ମଧ୍ୟ ବାହାର କରିପାରିବା ତାହେଲେ ସମସ୍ତେ ବର୍ଗକ୍ଷେତ୍ରର ଏଇ ଯେଉଁ କ୍ଷେତ୍ରଫଳରୁ ବାହୁ ଦୈର୍ଘ୍ୟ ନିର୍ଣ୍ଣୟ କର ତାହେଲେ ବର୍ଗକ୍ଷେତ୍ରର ବାହୁ ଦୈର୍ଘ୍ୟ କେତେ ହେବ ବର୍ଗକ୍ଷେତ୍ରର ବାହୁ ଦୈର୍ଘ କ'ଣ ନା ବାହୁ ଦୈର୍ଘ ହେଇଯିବ କ୍ଷେତ୍ରଫଳର ସ୍କ୍ୱାରୁଟ୍ ଠିକ୍ ଅଛି କ୍ଷେତ୍ରଫଳର ସ୍କ୍ୱାରୁଟ୍ ତାହେଲେ ଛତିଶହ ମିଟର ସ୍କ୍ୱାରର ସ୍କ୍ୱାରୁଟ୍ ଯେଉଁଟାକି ହେଇଗଲା କେତେ ଷାଠିଏ ମିଟର ତାହେଲେ ବର୍ଗକ୍ଷେତ୍ରର ବାହୁ ଦୈର୍ଘ କେତେ ହେଲା ଷାଠିଏ ମିଟର তাহলে বর্গক্ষেত্র বাহুর দৈর্ঘ্যর আমি বর্গক্ষেত্র কর্ণ বাহার করে পারা তাহলে আমি কোশ্চিনে কন পচারছি না কোশ্চেনে পচারছি বর্গক্ষেত্রর কর্ণর দৈর্ঘ্য তেমন সবুলে কোশ্চেন কেউবি কোয়েশন কলভ কালবেল পুরা ভালোভাবে পড়ি কোশ্চিনে কচারি আপুক কম ডাটাকে আনাস কলে কোশ্চিন্তু ইজিলি সলভ করপার তাহলে এবার আমি কম বাহার করা বর্গক্ষেত্রর কর্ণর দৈর্ঘ্য বাহার করা তাহলে বর্গক্ষেত্র বাহুর দৈর্ঘ্যুর কিপর কর্ণর দৈর্ঘ্য বাহার সেই ফর্মুলা অষ্টম শ্রেণীতে পড়া যাইছে এই ফার্স্ট চ্যাপ্টর আমি কেবল ফর্মুলা কুকি রিকল করু এবং কিছু কিছু নয় ফর্মুলা শিখে আগুন তাহলে বর্গক্ষেত্রর কর্ণ কম হব বর্গক্ষেত্র কর্ণ হয়ে যাব বাহুগুণন রুটু বাহুগুণন রুটু তাহলে বাহু ବାହୁଛି ସିକ୍ସଟି ମିଟର ଗୁଣନ ରୁଟୁ କେତେ ହେଇଗଲା ସିକ୍ସଟି ରୁ ଟୁ ମିଟର ତାହେଲେ ଆମେ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ କେତେ ପାଇଲେ ସିକ୍ସଟି ରୁ ଟୁ ମିଟର তাহলে হয়ে গলাম আমার প্রথম কোশ্চেন তাহলে এটি প্রথম কোয়েশ্চিনে আমি কণ কম ফর্মুলা ইউজ করলে না আয়ত ক্ষেত্র ক্ষেত্রর ক্ষেত্রফল ফর্মুলা বর্গ ক্ষেত্র ক্ষেত্রর ক্ষেত্রফল ফর্মুলা বর্গ ক্ষেত্রের ক্ষেত্রফলর কিপর বাহুর দৈর্ঘ্য বাহার করা জানলে এবং বর্গ ক্ষেত্রের বাহুর দৈর্ঘ্য জনালে কিভাবে ভাবে কর্ণ বাহার করা সেটা জাঁণলে ঠিক আছে তাহলে এবার আমি যা নেক্সট কোয়েশ্চিন্তু দেখা নেক্সট কোশ্চিন কন দিয়েছে ଏଇଟା ହେଉଛି ସେକେଣ୍ଡ କୋଶ୍ଚିନ୍ ସେକେଣ୍ଡ କୋଶ୍ଚିନ୍ କ'ଣ ଦେଲା ନା ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦର ଦୈର୍ଘ ଯଥାକ୍ରମେ ଚବିଶ ସେଣ୍ଟିମିଟର ଓ ବତିଶ ସେଣ୍ଟିମିଟର ହେଲେ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କର ଏଠିକି ଆମେ ଡାଇଗ୍ରାମ୍ କରିଦେବା ତାହେଲେ ଏଇଟା ହେଉଛି ଗୋଟିଏ ସମକୋଣୀ ତ୍ରିଭୁଜ ସେ କ'ଣ ଦେଇଛି ନା ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦର ଦୈର୍ଘ ଦେଇଛି ସମକୋଣ ସଂଲଗ୍ନ ବାହୁଦ କ'ଣ କ'ଣ ନା ଗୋଟେ ହେଲା ଚବିଶ ସେଣ୍ଟିମିଟର ଆଉ ଗୋଟେ ବତିଶ ସେଣ୍ଟିମିଟର ତାହେଲେ ଭୂମିକୁ ନେବା ବତିଶ ସେଣ୍ଟିମିଟର ପରପେଣ୍ଡିକୁଲାରକୁ ନେବା ଚବିଶ ସେଣ୍ଟିମିଟର ହେଇଗଲା ସେ କ'ଣ କହିଲା ନା ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କର ଠିକ ଅଛ ତ ଏବେ ଆମେ କ'ଣ କରିପାରିବା ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିପାରିବା ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଯଦି ଆମେ ଆମକୁ ଯେଉଁ ଗିଭେନ୍ ଡାଟାରୁ ବାହାର କରିବା ତାହେଲେ କ'ଣ ଫର୍ମୁଲା ୟୁଜ୍ କରିବା ଆମେ ଏଠି ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦର ଗୁଣଫଳ ତାହେଲେ ଦେଖ କ୍ଷେତ୍ରଫଳ କେତେ ହେଇଯିବ କ୍ଷେତ୍ରଫଳ ହେଇଯିବ ହାପ୍ ଇଣ୍ଟୁ ହାପ୍ ଇଣ୍ଟୁ ଟ୍ୱେଣ୍ଟି ଫୋର୍ ଇଣ୍ଟୁ ଥାର୍ଟି ଟୁ ত'লে দেখ ক্ষেত্ৰ ফল কেতিয়া পাৰিলা এই ক্ষেত্ৰ ফল বাহি পাৰিলা তিনিশ চৌৰাশী চেণ্টিমিটৰ স্কেৰ ত' এই আমি কণ কৰি পাৰিবা ন তৃতীয় বাহুর দৈর্ঘ্য বা কর্ণর দৈর্ঘ্য বাহার করে পাব তাহলে তৃতীয় বাহুর দৈর্ঘ্য কেতে হব আমি পড়ি যে আগুর ত্রিভুজ কর্ণর দৈর্ঘ্যর ফর্মুলা যদি গোটে সমকোণী ত্রিভুজর সমকোণ সংলগ্ন বাহুদর দৈর্ঘ্য দিয়ে থাকে তাহলে কর্ণর দৈর্ঘ্যর ফর্মুলা কম হয়ে যায় তাহলে দেখ কোব এবি স্কোয়ার প্লস বিসি রকয়ার স্কোয়ার কে হয়ে গলাম টোয়েন্টি ফোর স্কোয়ার প্লস থার্টি টু র স্কোয়ার দেখ কে বা পড়ছে আমি এটি কলে পাই যা ফর্টিন হন্ড্রেড র স্কোয়ার রুট যেটা হয়ে যটি সেটিমিটর তাহলে আমি কর্ণর দৈর্ঘ্য কে পাইগলে ফর্টি সেটিমিটর দেখ এবার আমারছি ক্ণ প্রতীতি অঙ্কিত লম্বর দৈর্ঘ্য পচারিছি তাহলে মনে কর্ণ প্রত্যেক অঙ্কিত লম্বর দৈর্ঘ্য কেত মনে কর্টিমিটর ତାହେଲେ ଯଦି ଏବେ ଆମକୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଏବଂ କର୍ଣ୍ଣର ଦୈର୍ଘ୍ୟରୁ କ୍ଷେତ୍ରଫଳ ପଚାରିଥାନ୍ତା ତାହେଲେ କ୍ଷେତ୍ରଫଳର ଫର୍ମୁଲା କ'ଣ ହେଇଥାନ୍ତା ক্ষেত্রফল ফর্মুলা হয়ে থাকে হাফ ইন্টু কর্ণ ইন্টু কর্ণ প্রত্যেক অঙ্কিত লম্ব বা উচ্চতা কর্ণ হোচি কেত ফ সেটিমিটর ইন্টু কর্ণ প্রত্যেক অঙ্কিত লম্ব হলা এক সেটিমিটর তাহলে এটা কেতে হয়ে যাব এটা হয়ে যেন্টি সেটিমি টোটি এক সেটিমিটর স্কোয়ার টোয়েন্টি এক সেটিমিটর স্কোয়ার তো এবার আমি কোন কম পাচ্ছ ব আমি ত্রিভুজর ক্ষেত্রফল পাচ্ছেন তিনশো চৌরাশি সেটিমিটর স্কোয়ার ত দে গোটি ত্ৰিভুজৰ ক্ষেত্ৰ ফল আমি য'বি ফৰ্মু ইউজ কলে না কাই হ'ব ত'লে আমি এতিয়া কণ কৰি পাৰিবা ন টুৱেণ্টি এইট চেণ্টিমিটৰ স্কেয়াৰ কেতেই যাব তিনিশ চৌৰাশী চেণ্টিমিটৰ স্কেয়াৰ তো এই আমি কণ কৰি পাৰিবা এছৰ ভেলু বাৰ কৰি পাৰিবা ত'লে এছ কেতিয়া যাব তিনিশ চৌৰাশী বাই টুৱেণ্টি ত' কেতিয়া হ'ল নাইণ্টিন পইণ্ট টু চেণ্টিমিটৰ ত'লে আমি কৰ্ণপ্ৰতি অংকিত লম্বৰ দৈৰ্ঘ পাইলে

তিন নম্বর কোয়েশিন কমপ্লিট হয়ে গলাম এবার আমি যা নেক্স কোয়েশ্চিনু দেখা নেক্সট কোশ্চিন কন গোটি আয়তকার পড়ার দৈর্ঘ্য ও প্রস্থ যথা ক্রমে ষাঠি ও ଏହାର ଭିତର ଧାରକୁ ଲାଗି ଚାରିପାଖରେ ଚାରି ମିଟର ଓସାର ରାସ୍ତାରେ ଘାସ ବିଛେଇବାକୁ ଏକ ବର୍ଗ ମିଟରକୁ ତିନି ଟଙ୍କା ପଚାଶ ପଇସା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ ସ୍ଥିରକର ତାହେଲେ ଏଠି ଆମକୁ ଗୋଟିଏ ଆୟତକାର ପଡ଼ିଆର କ'ଣ ଦେଇଦେଇଛି ନା ଦୈର୍ଘ ଦେଇଦେଇଛି ଏବଂ ପ୍ରସ୍ତ ଦେଇଦେଇଛି ତାହେଲେ ଏଇଟା ହେଉଛି ଗୋଟେ ଆୟତାକାର ପଡ଼ିଆ ନାଁ ହେଲା ତାର ଏ ବି ସିଟି ତାର ଦୈର୍ଘ୍ୟ ହେଲା କେତେ ଷାଠିଏ ମିଟର ଏବଂ ପ୍ରସ୍ତ କେତେ ପ୍ରସ୍ତ ହେଉଛି ଅଠଚାଳିଶ ମିଟର ଏହାର ଭିତର ଧାରାକୁ କେତେ ଚୋଡ଼ା ରାସ୍ତା ଅଛି ଚାରି ମିଟର ଚୋଡ଼ାର ରାସ୍ତା ଅଛି ସବୁ ପଟେ ଚାରି ଏପଟେ ମଧ୍ୟ ଚାରି ଏପଟେ ମଧ୍ୟ ଚାରି ଏପଟେ ମଧ୍ୟ ଚାରି ତାହେଲେ ଏବେ ଆମେ କ'ଣ କରିବା ନା ଭିତର କ୍ଷେତ୍ର ଭିତର କ୍ଷେତ୍ରକୁ ନାଁ ଦେଇଦେବା পিক্যুআরএস তাহলে ভিতর ক্ষেত্রের ক্ষেত্রফলপে কন করিয়া না ভিতর ক্ষেত্রের আমি প্রথমে বাহুর দৈর্ঘ্য বাহার করিয়া তাহলে ভিতর ক্ষেত্রের বাহুর দৈর্ঘ্য কত হয়ে প্রথমে পিক্যুর দৈর্ঘ্য বাহার কর পিকু দেখতে হইয পিক্যুরুরুর দৈর্ঘ্য হয়ে যাব ষাঠি মাইনস দুই গুণ না চারি কিনা এপটে চারি এপটে চারি তো এটা হলে কে হয়ে গলাম এটি কি

পিক্যু আর্ এস্র আমি সবু বাহুর জানি জানিগলে তাহলে এবি সি ডি ক্ষেত্রফল কে না এ বি সিডি ক্ষেত্রফল হচ্ছে বা আমি তার দৈর্ঘ্য যদি আমি দিয়েছি তাকে ইউজ করি বাহার করবাম সিক্সটি মিটর মিটর যেটা হয়ে মিটর স্কোয়ার তো এবার আমি পিক্যুআরএস ক্ষেত্রফল বাহার করা পিক্যু আর্ এস্র ক্ষেত্রফল পিক্যু আর্ এস্র ক্ষেত্রফল পিক্যু ইন্টু পি এসলে কেলা ফিফটি টু ইন্টু ফর্টি যেটা কি আমার বাহি পড়ি কেতে না দুই হাজার অশি মিটর স্কোয়ার তো আমি দুইটি আয়ত ক্ষেত্রের ক্ষেত্র বাহার কলে সে পচারছে ভিতর মানে ভিতর এই মঝি এরিয়ার ক্ষেত্রফল তাহলে ভিতর রাস্তার ক্ষেত্রফল কেত হয়ে যাব ଆମେ ଦୁଇଟିର କ୍ଷେତ୍ରଫଳ ପାଇଗଲେ ଏବେ ଆମେ ରାସ୍ତାର କ୍ଷେତ୍ରଫଳ ବାହାର କରିପାରିବା ତାହେଲେ ଏ ବି ସି ଡିର କ୍ଷେତ୍ରଫଳରୁ ଯଦି ଆମେ ପିକ୍ୟୁଆରଏସ୍ର କ୍ଷେତ୍ରଫଳକୁ ମାଇନସ୍ କରିଦେବା ରାସ୍ତାର କ୍ଷେତ୍ରଫଳ ବାହାରି ପଡ଼ିବ ତାହେଲେ ଦେଖ ରାସ୍ତାର କ୍ଷେତ୍ରଫଳ କେତେ ହେଇଯିବ ନା ରାସ୍ତାର କ୍ଷେତ୍ରଫଳ ହେଇଗଲା ଆଠଶହ ମିଟର ସ୍କାର ସେ କହିଛି କ'ଣ ନା ଦେଖ ନା ଏହାର ଭିତର ଧାରକୁ ଲାଗି ଚାରି ପାଖରେ ଚାରି ମିଟର ଓଷାର ରାସ୍ତାରେ ଘାସ ବିଛେଇବା ପାଇଁ তিনিটকা পচাশ পইচা গোটেই বৰ্গমিটৰ কু কে গোটেই বৰ্গমিটৰ কু খুচি তিনিটকা পচাশ পইচা ত'লে আঠশ বৰ্গমিটৰ কু যদি গোটেই বৰ্গমিটৰ কু খংকা পচাশ পইচা ত'লে আঠশ আঠশ বৰ্গমিটৰ কু কো পচাশ পইচা গুণ ন আঠশ ଏଇଟାକୁ ସଲଭ କଲେ କେତେ ପାଇଯିବା ଆମେ ପାଇଯିବା ଅଠେଇଶହ ଟଙ୍କା ତାହେଲେ ଆମର ଏଇ ଭିତର ରାସ୍ତାକୁ ଘାସ ବିଛେଇବା ପାଇଁ ମୋଟ କେତେ ଟଙ୍କା ଖର୍ଚ୍ଚ ହେବ ଅଠେଇଶହ ଟଙ୍କା ଖର୍ଚ୍ଚ ହେବ ଏଇ କୋଶ୍ଚନ୍ରେ ଆମେ ଆୟତ କ୍ଷେତ୍ରର କ୍ଷେତ୍ରଫଳର ଫର୍ମୁଲାକୁ ୟୁଜ୍ କଲେ ଆଉ ସିମ୍ପୁଲ ଐକ୍ୟ ଧାରାକୁ ୟୁଜ୍ କରିକି କୋଶ୍ଚନଟିକୁ ସଲଭ୍ କଲେ ଠିକ୍ ଅଛି ପୁରା ଷ୍ଟେପ୍ ୱାଇଜ୍ କରାଯାଇଛି ସମସ୍ତେ ବୁଝିପାରୁଥିବ କାହାର ଡାଉଟ୍ ମୋତେ ଲାଗୁଛି ନଥିବ ଯଦି ବି କାହାର କେଉଁଠି ଡାଉଟ୍ ରହିଯାଉଛି ତାହେଲେ କମେଣ୍ଟରେ ନିଜର ଡାଉଟ୍ ବା କୋଶ୍ଚନ ପଚାରିଲେ ଆମେ ସେ କୋଶ୍ଚିନ୍ଟିକୁ ଆଉଥରେ ଡିସକସନ୍ କରିବା ତାହେଲେ ଏବେ ଆମର ଏ କୋଶ୍ଚନଟି କମ୍ପ୍ଲିଟ୍ ହେଲା ଆଗକୁ ଯିବା ଦେଖ କ'ଣ ଦେଇଛି ନେକ୍ସଟ କୋଶ୍ଚିନ୍ ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ର ଦୈର୍ଘ୍ୟକୁ ଚାରି ସେଣ୍ଟିମିଟର କମାଇଲେ ଏହାର କ୍ଷେତ୍ରଫଳ ଟ୍ୱେଣ୍ଟି ଫୋର୍ ରୁ ଥ୍ରୀ ବର୍ଗ ସେଣ୍ଟିମିଟର କମିଯାଏ ତାହେଲେ ତ୍ରିଭୁଜର ଉଚ୍ଚତା ନିର୍ଣ୍ଣୟ କର ତାହେଲେ ମନେ କର ଏଇଟା ହେଉଛି ଗୋଟିଏ ସମବାହୁ ତ୍ରିଭୁଜ ନା ଦେଇଦିଅ ଏ ବି ସି ପ୍ରତ୍ୟେକ ବାହୁ କେତେ ନା ମନେକର ପ୍ରତ୍ୟେକ ବାହୁ ହେଉଛି ଏ ସେଣ୍ଟିମିଟର তাহলে ক্ষেত্রফল কেত হব যদি প্রত্যেক বাহু হল এ সেন্টিমিটর ক্ষেত্রফল হব সমু ত্রিভুজার ক্ষেত্রফল ফর্মুলা কুট থ্রি বাই ফোর এ স্কর রুট থ্রি বাই ফোর ইন্টু বাহুর বর্গ তাহলে সে কোণ কহলাম যদি প্রত্যেক বাহুক চারি সেন্টিমিটর কমেই দে তাহলে যে ন ক্ষেত্রটা হচ্ছে তা না দিও পিক্যুয়ার ତା'ର ବାହୁ ତାରିଖ କେତେ ହେଇଯିବ ସବୁ ଏ ମାଇନସ୍ ଫୋର୍ ଏ ମାଇନସ୍ ଫୋର୍ ସେଣ୍ଟିମିଟର ଏ ମାଇନସ୍ ଫୋର୍ ସେଣ୍ଟିମିଟର ତାହେଲେ ଏ ନୂଆ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ ଏ ନୂଆ କ୍ଷେତ୍ରର କ୍ଷେତ୍ରଫଳ ହେଇଯିବ ରୁଟ୍ ଥ୍ରୀ ବାଏ ଫୋର୍ ଇଣ୍ଟୁ ଏ ମାଇନସ୍ ଫୋର୍ର ସ୍କ୍ୱାର୍ তাহলে প্রথম ক্ষেত্র এবং দ্বিতীয় ক্ষেত্র মধ্যে কেতে ক্ষেত্র ফলের ডিফরেস রয়েছে টোয়েন্টি ফোর রুট থ্রি বর্গ সেটিমিটর তাহলে আমি এক কোণ লিখিপার রুট থ্রি বাই ফোর এ স্কোয়ার মাইনস রুট থ্রি বাই ফোর ইন্টু এ মাইনস ফোর স্কোয়ার ইকাল টু টোয়েন্টি ফোর থ্রি

ବାହୁ ଦୈର୍ଘ୍ୟ ହେଇଗଲା ଫର୍ଟିନ୍ ସେଣ୍ଟିମିଟର ଆମକୁ ପଚାରିଛି ଉଚ୍ଚତା ତାହେଲେ ସମବାହୁ ତ୍ରିଭୁଜର ବାହୁ ଦୈର୍ଘ୍ୟ ଜଣାଥିଲେ ଉଚ୍ଚତା କ'ଣ ହୁଏ ରୁଟ୍ ଥ୍ରୀ ବାଇ ଟୁ ଇଣ୍ଟୁ ବାହୁ ଦୈର୍ଘ୍ୟ ତାହେଲେ କେତେ ହେଇଯିବ ରୁଟ୍ ଥ୍ରୀ ବାଇ ଟୁ ଏ ହେଲା ଫର୍ଟିନ୍ ହେଇଗଲେ କେତେ ହେଲା ସେଭେନ୍ ରୁଟ୍ ଥ୍ରୀ କେତେ ବାହାରି ପଡ଼ିଲା ସେଭେନ୍ ରୁଟ୍ ଥ୍ରୀ ସେଣ୍ଟିମିଟର ତା'ହେଲେ ଏଇ କୋଶ୍ଚନରେ ଆମେ କ'ଣ କ'ଣ ଫର୍ମୁଲା ୟୁଜ୍ କଲେ ଦେଖ ତାହେଲେ ଏଇ କୋଶ୍ଚନରେ ଆମେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା ଏବଂ ସମବାହୁ ତ୍ରିଭୁଜର ବାହୁ ଦୈର୍ଘ୍ୟରୁ କିଭଳି ଉଚ୍ଚତା ନିର୍ଣ୍ଣୟ କରିବ ସେହି ଫର୍ମୁଲା ୟୁଜ୍ କଲେ ତାହେଲେ ସମସ୍ତେ ଏବେ ବୁଝିପାରିଥିବ ତାହେଲେ ଆମେ ଆଜି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସକସନ୍ କଲେ ଆଉ ଗୋଟିଏ କୋଶ୍ଚିନ୍ ହୋମ୍ୱାର୍କ ଦିଆଯାଉଛି ସମସ୍ତେ ନିଜେ କରିବା ପାଇଁ ଟ୍ରାଏ କରିବ ଗୋଟିଏ ସମବାହୁ ତ୍ରିଭୁଜର ଅନ୍ତସ୍ଥ କୌଣସି ଏକ ବିନ୍ଦୁରୁ ତା'ର ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବ ତିନୋଟିର ଦୈର୍ଘ୍ୟ ছ সেটিমিটর সাত সেটিমিটর আঠ সেটিমিটর হলেই ত্রিভুজর ক্ষেত্রফল নির্ণয় কর এইটা হচ্ছে হোমওয়ার্ক সমস্তেপম চেষ্টা করব কিনা আমি পূর্বর কোয়েশ্চিন যে ডিসকশন কলে বহু সিম্পল কোশ্চিন এই কোয়েশনটি মধ্যে সহজ কোশ্চিন সেইভাবে ভাবে খালি ফর্মুলা ইউজ করি হব তো মানে চেষ্টা করব যদি নহেলা তাহলে আমি নেক্স ক্লাস রে আউথে ডিসকশন করা तेल आज क्लास को आम ये रखा पे नेक्ट क्लास आम आज के इंपोर्टाट क्वेश्चन सहित एक्सरसाइज फाइव ए स्टार्ट करवा नेक्स्ट क्लास रे हमें फाइव ए करव ए कराया पूर्वर आम आज जो, फर्मुला ताको जो, ती ती जो सब फर्मुला यूज करल भाव देखी निदी कौट डाउट रोचे कमेन्ट्रे पचार आदि सबू बुझ कि डाउट ना भिडटे भल लगुचे भिडियोटी निज़ सांग सहित सेयार कर ओके आज क्लास को ये रखा थैंक यू